ଉନ୍ଦେର ନଦୀରେ ସେତୁ କେବେ? 2 ବର୍ଷ ପରେ ବି ସରୁନି ସେତୁ କାମ। ନଦୀ ପାର ପାଇଁ ନଖଣ୍ଡ ପଞ୍ଚାୟତବାସୀ ହନ୍ତସନ୍ତ। ଟିଟିଲାଗଡ଼ ଓ କଳାହାଣ୍ଡିକୁ 2 ଭାଗ କରିଛି ଉନୁନ୍ଦେର ନଦୀ। ଟିଟିଲାଗଡ଼ ଉପଖଣ୍ଡର 6 ଓ କଳାହାଣ୍ଡିର 3 ପଞ୍ଚାୟତବାସୀ ଏ ନଦୀ ଦେଇ ଚାଷ କରିଥାନ୍ତି। ତେବେ ବର୍ଷା ଆସିଲେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ପଞ୍ଚାୟତବାସୀଙ୍କ ଦୁଃଖକୁ ଦେଖି ଉନ୍ଦେର ନଦୀ ଉପରେ ସେତୁ ପାଇଁ ଶୁଭ ଦିଆଗଲା। ପାଖାପାଖି 16 କୋଟି 52 ଲକ୍ଷ ଟଙ୍କା ବ୍ୟୟରେ ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ବିଜୁ ସେତୁ ଯୋଜନା ଅନ୍ତର୍ଗତ ପୋଲ ନିର୍ମାଣ କାମ ଏକ ଘରୋଇ କମ୍ପାନୀକୁ ଠିକା ଦିଆଯାଇଛି। କିନ୍ତୁ 2018ରୁ କାମ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏଁ କାମ ସରୁନି। ଏ ବ୍ରିଜ କାମଟା ଷ୍ଟାର୍ଟ ହେଇକିରି ଆଜିକେ 2.5 ବର୍ଷ ଖଣ୍ଡେ ହେଇଗଲାନ। ବର୍ତ୍ତମାନ ବ୍ରିଜ କାମ ତ କିଛି ବି ମାନେ କିଛି ବି ନେଇ ପାର୍ବାର୍ ତାଲ ଆଜିକେ ଆଉ ଆମେ ଭାବ୍ବା ମତରେ ମିନିମମ୍ ଆଉ 2 ବର୍ଷ ଖଣ୍ଡେ ଲାଗିଯିବା ତାଲ ବ୍ରିଜ କାମ। ତାପରେ ଆମକୁ ଅସୁବିଧା ତ ବହୁତ ବହୁତ ଅସୁବିଧା ପ୍ରୋବ୍ଲେମ୍ ପଡ଼ୁଛେ। ଦେଖୁନ୍ କାଲି ଗୋଟେ ଆମର ଗୋଷ୍ଠୀ ମାନେ ଉନ୍ନୟନ କେନ୍ଦ୍ର ଅଛି ଖୋଲାନ୍, ସେନ ମେଡ଼ିକାଲ କାମ ଲାଗି ଯଦି କିଛି ଅସୁବିଧା ଜର ହୁଏ ତ କାଣା ହୁଏ ତ ଯଦି ଯିବା ଲାଗିଲୁ ଆମକୁ 15 କିଲୋମିଟର ଖୋଲାନ୍ ଯିବା ଲାଗି 15 କିଲୋମିଟର ପଡ଼ିଯାଉଛେ। ଆମେ ଯଦି ଲିମ୍ପଡ଼ାରୁ ଇଆଡ଼ୁ ଯଦି ଖୋଲାନ୍ ଯିବୁ ବୋଲେ ଆମକୁ ମାତ୍ର 2 କିଲୋମିଟର ପଡ଼ୁଛେ, ତ ଆମକୁ ବହୁତ ଅସୁବିଧା ହେଉଛେ ଆଜ୍ଞା। ମୋତେ ଅନେକ ଅସୁବିଧା ହେବାକେ ପଡ଼ୁଛେ। ଦେଖୁନ୍ ବର୍ଷା ଦିନ ହେଲେ ଆଜ୍ଞା ଯାଇ ନାଇଁ ହେବାର, ଯଦି ବ୍ରିଜଟା ଶୀଘ୍ର ହେତା ବୋଲେ ଆମକେ ବର୍ଷା ଦିନେ 20 କିଲୋମିଟର 25 କିଲୋମିଟର 30 କିଲୋମିଟର ବୁଲିକରି ଯିବାକେ ନେଇ ପଡ଼୍ତା। ତ ଆମର ଖୋଲାନ୍ ଉପରେ ଆମର ଅଞ୍ଚଳର 6-7ଟା ପଞ୍ଚାୟତର ଲୋକ ନିର୍ଭର କରୁଛୁଁ। ମୋର ଭଳିଆର ଅନେକ ଅସହାୟ ନିଃସହାୟ ମାନେ ଅଛନ୍, ଯଦି ବ୍ରିଜ କମ୍ପ୍ଲିଟ୍ ଶୀଘ୍ର ହୁଅନ୍ତା ବୋଲେ ଆମେ ଯିବାକେ ଅସୁବିଧା ନାଇଁ ହେତା। ଶେଷ କରିବାକୁ ଆଉ 2 ମାସ ବାକି ଥିବାବେଳେ ମାତ୍ର 35% କାମ ସରିଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ବଦୁଚନ୍ଦ୍ରିକା ଯୋଗୁଁ ସରୁନି କାମ, ଫଳରେ ପଞ୍ଚାୟତବାସୀ ଯାଞ୍ଚ ପାଇଁ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି। ଏପରିକି ବର୍ଷା ଦିନ ଆସିଲେ ଯୋଗାଯୋଗ ଏକ ପ୍ରକାର ଠପ୍ ହୋଇପଡ଼େ। ଏ ସମୟରେ କୌଣସି ଜରୁରୀକାଳୀନ କାମରେ ଯିବାକୁ ହେଲେ ଲୋକଙ୍କୁ ଅଧିକ 15 କିଲୋମିଟର ବୁଲିକି ଯିବାକୁ ପଡ଼େ। ବିଜୁଳି ବର୍ଷା ଅନୁସାରେ ଶୀତ ମାସ ଚଲି ଯାଉଛେ, ଯେତେବେଳେ ପଡ଼ିଯାଉଛେ ନଈ ପଡ଼ିଯାଉଛେ ସେତେବେଳେ ବହୁତ ଅସୁବିଧା ହେଉଛେ। ଆମକୁ ପାଠ ପଢ଼ିଯିବା ବି ବହୁତ ଅସୁବିଧା ହେଉଛି। ଯେନ୍ଟା 8 କିଲୋମିଟର ପଡ଼ୁଛି ଯେନ୍ କଲେଜ, ସେ କଲେଜ ବ୍ରିଜ ଲାଗି ଆମକୁ 10-12 କିଲୋମିଟର ପଡ଼ିଯାଉଛେ। ପାଠ ପଢ଼ିବା ବହୁତ ଅସୁବିଧା ହେଉଛେ, ବ୍ରିଜଟି ହେଲେ ଆମେ ବହୁତ ଲାଭ ପାଇବୁ। ନାଇଁ ସାର୍, ଆମର ପଞ୍ଚାୟତ ଅଛି ଆଜ୍ଞା, ଆମର ପଞ୍ଚାୟତ ସାଙ୍ଗେ ସାଙ୍ଗରେ ବଟ ଆମର 6ଟା ପଞ୍ଚାୟତ ଅଛି ଆଜ୍ଞା। 6ଟା ପଞ୍ଚାୟତ ବାହାରେ ବି କଳାହାଣ୍ଡି ଡିଷ୍ଟ୍ରିକ୍ଟର ପାଖାପାଖି 6ଟା ଖଣ୍ଡ ପଞ୍ଚାୟତ ଏଇ ବ୍ରିଜ ଉପରେ ଏକା ନିର୍ଭର କରିବୁ ବୋଲି ଆମେ ଆଶା ରଖିଛୁ। କାହିଁକି ଆମେ ସବୁବେଳେ ଆପଣ ବର୍ଷା ଦିନ ବି ସବୁବେଳେ ଆମେ ଡଙ୍ଗାରେ ବି ପାରିକି ଯାଉଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ମାନେ ଏକଦମ ମନ୍ଥର ଗତିରେ କାମ ଚାଲିଛି ଆଉ ଏଟାର ଯେଉଁ କାର୍ଯ୍ୟକାଳ ସମୟ ସରିବାର କାର୍ଯ୍ୟକାଳ ସମୟ ଥିଲା ଆଜ୍ଞା, ମାତ୍ର ଏ ମାର୍ଚ୍ଚ ମାସରେ ସରିଯିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 35%ରୁ ବି ଅଧିକା ହୋଇପାରିନି କାମ। ତ ସେଇ ହିସାବରେ ଅତି ମନ୍ଥର ଗତିରେ ଚାଲିଛି, ଆଉ ଯଦି ଏହି ହିସାବରେ ଚାଲିଲା ବୋଲେ ଆଜ୍ଞା 2-3 ବର୍ଷ ପର୍ଯ୍ୟନ୍ତ ଏଇଟା ହେବାର ବି ଆଶା ଦିଶୁନି। କେବେ ସରିବ ସେତୁ କାମ? 2 ବର୍ଷ ପରେ ସରିନି 50% କାମ। ଅବଧି ପୂରିବାକୁ ଆଉ 2 ମାସ ବାକି ଥିବାବେଳେ କାମ ସାରିବା ନେଇ ସୃଷ୍ଟି ହୋଇଛି ପ୍ରଶ୍ନଚିହ୍ନ। ବଲାଙ୍ଗୀର ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।